ଆଜିକା ଡେଟ୍ରେ ଜବ୍ ଆଉ ଜିଏ ପାଇବା ସେତିକି କଷ୍ଟ ଯେତିକି କଷ୍ଟ ଟିକଟକ୍ରେ ଲାଇକ୍ ପାଇବା। ଆଜିକାଲି ଲୋକଙ୍କ ଜୀବନରେ ଏତେ ଅନ୍ଧାର ଦେଖିକି ଏଲଇଡି ଲାଇଟ୍ର ବିଜନେସ୍ କରିବାର ଆଇଡିଆ ଖାଲି ମନକୁ ଆସିଛି। ତ ଆଜି ଆମେ ଇଣ୍ଟରଭ୍ୟୁ ନେବା ଜଣେ ବିକୁଥିବା ଲୋକଙ୍କ ବିଷୟରେ। ଆଚ୍ଛା, ତମର ଶୁଭ ଲାଭ ନାମଟା କ'ଣ ଟିକେ କହିଲ? ଆଇ ନୋ ତମେ ଶିକ୍ଷିତ, କ୍ୟାନ୍ ୟୁ ପ୍ଲିଜ୍ ଓଡ଼ିଆରେ କୁହ ତମର ନାମ? ମୋ ନାଁ ହେଲା ଉମେଶ କୁମାର ପରିଡ଼ା। ଆଚ୍ଛା, ତମେ କେତେ ଯାଏଁ କପି କରିକି ପାସ୍ ହେଇଛ? ଆଜିକାଲି ଆକ୍ଚୁଆଲି ଜବ୍ ମିଳିବା ବହୁତ କଷ୍ଟ, କାହିଁକିନା ହାତରେ ଯୋଉ ଜବ୍ ରେଖାଟା ଥାଏ ଆମେ ହସ୍ତମୈଥୁନ ଯୋଗୁଁ ସେ ରେଖା ଗୁଡ଼ିକୁ ଲିଭେଇ ଦେଲେଣି, ଆଉ ଜବ୍ କ'ଣ ବାଳଟା ମିଳିବ? ଆଚ୍ଛା, ତମ ସାଙ୍ଗରେ ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍, ସେଟା ଟିକେ କହୁନ ଆମମାନଙ୍କୁ। ବାଳ ନା ଛାଡ଼, ସେ ବେକାରିଆ କଥା ଗୁଡାକ। ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ ସନ୍ନି ଲିଓନ ଭଲ ଲାଗେ ନା ନାଇଁ? ଯଦି ପସନ୍ଦ କରେନି ଓପନ ଚ୍ୟାଲେଞ୍ଜ ମତେ ମତେ ଆକ୍ଚୁଆଲି ନୀଳ ଫିଲ୍ମ ବିଷୟରେ ଆକ୍ଚୁଆଲି କିଛି ବୁଝି ହଉନି। ତମେ ତ ଟିକେ ଏକ୍ସପିରିଏନ୍ସ ଲୋକ, ତମେ ଟିକେ କହୁନ ନୀଳ ଫିଲ୍ମ ବିଷୟରେ। କହିଲେ ଧଳା କଳା ନାଲି ଡେଙ୍ଗା ଗୋରା ସବୁ ସମାନ। ଆଉ ଯଦି ତମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, ଆଉ କମେଣ୍ଟ କରିବେ, ଆମକୁ କହିବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା।